ହାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ବି ଭଲରେ ଅଛି। ଜୟ ଜଗନ୍ନାଥ। ଆଉ କାଲି ଭିଡ଼ିଓ ପକାଇ ପାରିନଥିଲି, ଅସୁବିଧା ଥିଲା, ଘରେ ଟିକେ ପ୍ରୋବ୍ଲେମ୍, ସେଥିପାଇଁ ଘରକୁ ଯାଇଥିଲି। ଆଜି 14ତମ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସକାଳୁ ଉଠି କମ୍ପାନୀକି ଆସିବା ପାଇଁ ବାଧ୍ୟ ହେଲି। କମ୍ପାନୀରେ ଆସି ଗାଡ଼ି ପଠାଇଥିଲା, ଏବେ ଜଷ୍ଟ ଆସି ପାରାଦୀପ ଦେଇ ଏବେ କମ୍ପାନୀକି ଯାଉଛି। ଆଗକୁ ଭିଡ଼ିଓ କ'ଣ ହେଉଛି ଦେଖିବେ। ଆସିଛି ସେ ବେଳ ଦେ ମା ବଳ, ପାହିଲାଣି ରାତି ହେଲାଣି ସକାଳ। ଆସିଛି ସେ ବେଳ ଦେ ମା ବଳ, ପାହିଲାଣି ରାତି ହେଲାଣି ସକାଳ। ବୁଝାଇ ଦେ ମା ବୁଝାଇ ଦେ ମା, ସଜାଇ ଦେ ମା, ବୁଝାଇ ଦେ ମା, ସଜାଇ ଦେ ମା। ଯାର ବା ଯେଉଁ ବେଶ ଭରି ଦେ ସବୁରି କଳସ ଲୋ ମା। ଆଉ ଗୋଟେ ସାମାନ ଆଣିବା ପାଇଁ ପାରାଦୀପ ଭିତରକୁ ଗଲୁ। ସେଠି ମାଆଙ୍କ ମନ୍ଦିର ଥିଲା ବୋଲି ମୁଁ ଜାଣିନଥିଲି। ସେଥିପାଇଁ ଯାଇ ମାଆଙ୍କ ମନ୍ଦିରରେ ପ୍ରସାଦ ଗ୍ରହଣ କରି ମନ୍ଦିରରେ ଦର୍ଶନ ମାରି ଆସିଲି। ଆପଣଙ୍କୁ କେମିତି ଲାଗିଲା ମୋ ବ୍ଲଗ୍ ଆପଣମାନେ କମେଣ୍ଟ କରିକି ଟିକେ ଜଣେଇବେ। ରହିଲି, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ। ନୂଆ ନୂଆ ଫୁଲ ନୂଆ କ୍ଷେତରେ ନୂଆ ଫସଲ, ନୂଆ ମନରେ